ହୋଇଛି ଚକାଚକ ବସ୍ଷ୍ଟାଣ୍ଡ, ହେଲେ ହୋଇପାରୁନି କାର୍ଯ୍ୟକ୍ଷମ। ହରକତ ହେଉଛନ୍ତି ହଜାର ହଜାର ଯାତ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୁରୁଣା ବସ୍ଷ୍ଟାଣ୍ଡରେ ଦୈନିକ ପରିଲକ୍ଷିତ ହେଉଛି ଭିଡ଼, କିନ୍ତୁ ସୁଧୁରୁନି ସ୍ଥିତି। ସେବେଳେ ପ୍ରଶାସନ କହିଛି ନୂଆ ବସ୍ଷ୍ଟାଣ୍ଡ ତୁରନ୍ତ ହେବ କାର୍ଯ୍ୟକ୍ଷମ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଅନ୍ୟତମ ବ୍ୟବସାୟିକ ପ୍ରାଣକେନ୍ଦ୍ର ଭଞ୍ଜନଗର। ଜିଲ୍ଲା ଓ ଜିଲ୍ଲା ବାହାରୁ ଯାଆସ କରନ୍ତି ହଜାର ହଜାର ଲୋକ। ସେହି ଅନୁସାରେ ଶତାଧିକ ବସ୍ ବି ଯାତାୟତ କରିଥାନ୍ତି। ହେଲେ ଏତେ ସଂଖ୍ୟକ ଲୋକ ଓ ବସ୍ ଲାଗି ନାହିଁ ଉପଯୁକ୍ତ ବସ୍ଷ୍ଟାଣ୍ଡ। ଯେଉଁ ବସ୍ଷ୍ଟାଣ୍ଡ ରହିଛି ତାହାର କଳେବର ଏତେ ଛୋଟ ଯେ ସଦାସର୍ବଦା ଲାଗି ରହୁଛି ଭିଡ଼। ଯାତ୍ରୀ ବିଶ୍ରାମାଗାର ନଥିବାରୁ ଲୋକେ ଖରାତରାରେ ରୋଡ୍ରେ ଛିଡ଼ା ହୋଇଥାନ୍ତି। ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହିଥିଲେ ବି ପ୍ରଶାସନର ଦୃଷ୍ଟି ପଡ଼ୁନି। ଆମେ ତ କିଛି ସୁବିଧା ପାଇନୁ, ବରଂ ଆମେ ହଇରାଣ ହଉଛୁ, ଆଉ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ବର୍ଷା ହେଇଗଲେ ଲୋକ ବାହାରେ ଛିଡ଼ା ହେଇ ତିନିଛନ୍ତି, ଖରା ହେଲେ ବହୁତ ହଇରାଣ ହେଉଛନ୍ତି। ଆମର 4 ବର୍ଷ ହେଇଗଲାଣି, ବହୁତ ପରିସ୍ଥିତିରେ ଆମେ କଭର କରିକରି ଆଜି ପର୍ଯ୍ୟନ୍ତ ଆସୁଛୁ ଆଜ୍ଞା। ଆଉ ଏବେ ବସ୍ଷ୍ଟାଣ୍ଡ ହେଇକିରି 25 ହେବାର ମଧ୍ୟ 6 ମାସ ହେଇଗଲାଣି, ଆଉ ତଥାପି ଦୋକାନ ବଜାର କାହାକୁ ଦିଆଯାଏ। ଗାଡ଼ି ଗହଳି ବହୁତ ଗହଳି ହେଉଛି, ରାସ୍ତା ଉପରେ ଗାଡ଼ି ରହୁଛି, ଲୋକ ଗହଳିପୂର୍ଣ୍ଣ ହେଉଛନ୍ତି, ବହୁତ ଆକ୍ସିଡେଣ୍ଟ ମଧ୍ୟ ସମାଧାନ ରହିଥାଉଛି। ଏତେ ବଡ଼ ସୁନ୍ଦର ବସ୍ଷ୍ଟାଣ୍ଡ ହେଇଛି, ବସ୍ଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ମୁଁ ଦେଖୁ ସବୁବେଳେ କେବେ ମଧ୍ୟ ବସ୍ଷ୍ଟାଣ୍ଡ ଖୋଲୁନି। ସେପଟେ ଦେଖନ୍ତୁ ଏହି ଚକାଚକ କୋଠାକୁ, ବିଭିନ୍ନ ଆବଶ୍ୟକତାକୁ ଦୃଷ୍ଟିରେ ରଖି କୋଟି କୋଟି ଟଙ୍କା ବ୍ୟୟରେ 2015ରେ ନିର୍ମିତ ହୋଇଥିଲା ବସ୍ଷ୍ଟାଣ୍ଡ। ବ୍ୟବସାୟୀଙ୍କ ଲାଗି ବି ତିଆରି ହୋଇଥିଲା ଦୋକାନ ଗୃହ। ଗତ ଫେବୃଆରୀରେ ଏହାର ଉଦ୍ଘାଟନ ହେଲା, ମାତ୍ର ଆଜି ଯାଏଁ ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ନା ଲାଗିଲା ବସ୍, ନା ବ୍ୟବସାୟୀଙ୍କୁ ବଣ୍ଟାଗଲା ଦୋକାନ ଗୃହ। ଘଟଣା ନେଇ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା ବେଳେ ତୁରନ୍ତ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ଜନସାଧାରଣ ଯେଉଁ ଭାବରେ ଅସୁବିଧା ଅନୁଭବ କରୁଛନ୍ତି, ବିଭିନ୍ନ ଉଠା ଦୋକାନୀମାନେ ବିଭିନ୍ନ ଜାଗାରେ ରୋଡ୍ ତଳେ ରହି ବ୍ୟବସାୟ କରୁଛନ୍ତି, ସେମାନେ ଜୀବିକା ବହୁତ ଭାବରେ କଷ୍ଟସାଧ୍ୟ ହେଉଛି। ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ମେନ୍ ରୋଡ୍ ଉପରେ ବସ୍ଷ୍ଟାଣ୍ଡ ଚାଲିଛି, କିନ୍ତୁ ଗୋଟେ ବସ୍ଷ୍ଟାଣ୍ଡ ହେବା ଜାଗାରେ ପୁରାପୁରି ନିର୍ମାଣ ହୋଇଛି, କାହିଁକି ପ୍ରଶାସନ ଏସବୁ କରୁନାହାନ୍ତି ତା ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ଏ ଦିଗରେ ତ ଆମର ସମସ୍ତଙ୍କର ଯେଉଁ ହାୟର ଅଥରିଟି ଅଛନ୍ତି ତାଙ୍କ ନଜରକୁ ଆମେ ଆଣିଛୁ, ଏବଂ ଖୁବ୍ ଶୀଘ୍ର ଏଇଟା କାର୍ଯ୍ୟକାରୀ ହେବ ବୋଲି ଆଶା କରୁଛୁ। ତୁରନ୍ତ ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ସୁଧୁରି ପାରନ୍ତା ଯାତାୟତ ସମସ୍ୟା। ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। କୋରାପୁଟରେ ଦଶହରା ପୂଜା ପ୍ରସ୍ତୁତି ଆରମ୍ଭ। ଶାନ୍ତି ଶୃଙ୍ଖଳାର ସହ ପୂଜା କରିବା ପାଇଁ ଜୟପୁର ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଥିଲା ଏକ ପ୍ରସ୍ତୁତି ବୈଠକ। ଜୟପୁର ବିଧାୟକ ତଥା ପୂଜା କମିଟିର ସଭାପତି ତାରା ପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ଆସନ୍ତା 22 ତାରିଖରେ ମୂଳାଷ୍ଟମୀ ଆଜ୍ଞାମାଳ ନେବା ସହ ଠିକ୍ ସମୟରେ ଦଶହରା ପଡ଼ିଆରେ ଅପରାଜିତା ପୂଜା ଶେଷ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ଷଷ୍ଠୀ ପୂଜାଠୁ ଦଶମୀ ପର୍ଯ୍ୟନ୍ତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଦଶହରା ଦିନ ରାତି 9ଟା ସୁଦ୍ଧା ରାବଣ ପୋଡ଼ି ଶେଷ ହେବ ବୋଲି ନିଷ୍ପତ୍ତି ହୋଇଛି। ପୂଜା ସମୟରେ ମଦ ଦୋକାନ ବନ୍ଦ ରହିବ। ଅସାମାଜିକ ଲୋକଙ୍କୁ ଧରିବା ପାଇଁ ସାଧା ପୋଷାକରେ ପୋଲିସ ମୁତୟନ ହେବେ। ଭସାଣି ଏନ୍ଜିଟି ନିର୍ଦ୍ଦେଶ ଅନୁସାରେ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଜୟପୁର ଉପଜିଲ୍ଲାପାଳ ବି ଉପସ୍ଥିତ ଥିଲେ। ମେନ୍ ରୋଡ୍ ସ୍ପେଶାଲି କୁହାଯାଇଛି ଯେ ସେମାନେ ଦଶହରା ପୂର୍ବରୁ ସେମାନେ ପରିମଳ ପାଇଁ ନିର୍ଦ୍ଦେଶ ଆସିଛି। ଆପଣଙ୍କର ବ୍ଲିଚିଂ ପାଉଡ଼ର ପଡ଼ିବ, ଆପଣ ପାଣି ଟାଙ୍କି ସବୁ ସଫା ହେବା ପାଇଁ ଆମେ କହିଦେଇଛୁ, ପାଣି ଟାଙ୍କି ବି ସଫା କରିବେ, ପିଆ ପାଣି ଯେମିତି ଲୋକଙ୍କୁ ହଇଜା ଫଇଜା ହେବନି ସେଥିପାଇଁ। ଦେଖନ୍ତୁ, ଆମର ଯେତେବେଳେ ଆମର ମାଆଙ୍କର ପ୍ରସେସନ ଆରମ୍ଭ ହୁଏ ଦଶହରା ପଡ଼ିଆକୁ, ସେଇଠୁ ଆରମ୍ଭ କରିକି ଭସାଣି ପର୍ଯ୍ୟନ୍ତ, ରାବଣ ପୋଡ଼ି ପର୍ଯ୍ୟନ୍ତ ଯେତିକି ବି ଆମର ମଝିରେ କାର୍ଯ୍ୟକ୍ରମ ସବୁ ହେବ, ତା ପ୍ରତି ଆମର ପୋଲିସ ବ୍ୟବସ୍ଥା କରାହେଇଛି, ୱାନ୍ ୱେ ଟ୍ରାଫିକ୍। ସମୟ ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ, କିନ୍ତୁ ଏବେ ଆସନ୍ତୁ ଦେଖିବା ନ୍ୟୁଜ୍ 18ର ବଧିରଙ୍କ ପାଇଁ ସ୍ପେଶାଲ ବୁଲେଟିନ୍।